ସାଦର ପ୍ରଣାମ। ଗେରୁଆ ବସ୍ତ୍ର ପରିଧାନ କଲେ, ଦଣ୍ଡ ଧାରଣ କରିନେଲେ, ଭସ୍ମ ଲେପ କଲେ, ମୁଣ୍ଡ ଲଣ୍ଡା ହେଲେ ଓ ଶଙ୍ଖ ବଜାଇଲେ ଯୋଗ ହୋଇପାରେ ନାହିଁ। ଏହିସବୁ ଯୋଗର ବାହ୍ୟ ଉପକରଣ ଅଟେ। ପ୍ରକୃତ ଯୋଗ ତ ତାହା ଯେବେ ମନୁଷ୍ୟ ମାୟା ସମ୍ପର୍କରେ ରହିକରି ମଧ୍ୟ ତାହାଠାରୁ ଅଲଗା ଅପ୍ରଭାବିତ ରହେ। ଗୁରୁ ନାନକ। ପୁସ୍ତକର ନାମ ଗୁରୁ ନାନକ। ପୁସ୍ତକ ପରିଚୟ। ନାନକ ସେହି ସନ୍ଥମାନଙ୍କ ମଧ୍ୟରୁ ଜଣେ ଯିଏ କେବଳ ସତ୍ୟ ସମ୍ମୁଖରେ ନତମସ୍ତକ ହୁଅନ୍ତି, ଧର୍ମ ଓ ପରମାତ୍ମାଙ୍କର ବାସ୍ତବିକ ତତ୍ତ୍ୱକୁ ବୁଝି ନେଇଥିଲେ ଏବଂ ସେ କୌଣସି ପ୍ରକାର ଅନ୍ଧବିଶ୍ୱାସକୁ ସ୍ୱୀକାର କରିବାକୁ ପ୍ରସ୍ତୁତ ନଥିଲେ। ଯଦିଓ ସେ ଏକ ହିନ୍ଦୁ ପରିବାରରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଆଜନ୍ମ ଘର ସହିତ ତାଙ୍କର ସମ୍ବନ୍ଧ ଥିଲା, କିନ୍ତୁ ସେ ବହୁତ ଖୋଲା ବିଚାରର ଥିଲେ। ତାଙ୍କୁ ହିନ୍ଦୁ ଓ ମୁସଲମାନମାନଙ୍କ ଭିତରେ ଯାହା ଦୋଷ ଦୁର୍ବଳତା ଦେଖାଗଲା ସେ ନିର୍ଭୟତା ପୂର୍ବକ ବର୍ଣ୍ଣନା କରିଛନ୍ତି। ସେ ବହୁ ସଂଖ୍ୟକ ଦେବୀ ଦେବତାଙ୍କୁ ମାନିବା ଲାଭଦାୟକ ଭାବୁନଥିଲେ, ବରଂ ବେଦରେ ଥିବା ଏକ ଅହମ୍ ବହୁସ୍ୱାମୀ ସିଦ୍ଧାନ୍ତକୁ ମାନୁଥିଲେ। ଯାହା ବି କିଛି ହେଉ, ନାନକଙ୍କ ଜୀବନ ସାକ୍ଷୀମାନଙ୍କ ଆଧାର ଉପରେ ତାଙ୍କର ବୃତ୍ତାନ୍ତ ଜ୍ଞାତ ହେଉଛି। ସେଥିରୁ ଏହା ଜଣାପଡ଼ୁଛି ଯେ ସେ ଏକ ବିଶେଷ ସଂସ୍କାରୀ ବ୍ୟକ୍ତି ଥିଲେ, ଯିଏକି ଅନ୍ୟ ବାଳକମାନଙ୍କ ଭଳି ଖେଳକୁଦରେ ରୁଚି ନ ରଖି ଭଗବାନ ତଥା ଆଧ୍ୟାତ୍ମିକ ବିଷୟରେ ହିଁ ଅଧିକ ରୁଚି ରଖୁଥିଲେ। ନାନକଦେବଙ୍କର ଏହି ବିଶେଷତା ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ ଯେ ସେ ରାଷ୍ଟ୍ରୀୟ ଓ ସମାଜର ତ୍ରୁଟିକୁ ଗଭୀର ଭାବରେ ଦେଖିଲେ, ତାହା ସମ୍ବନ୍ଧରେ ଆବେଗ ସହିତ ଦେଶବାସୀଙ୍କୁ ଆହ୍ୱାନ ଦେଲେ। ଅନ୍ୟ ସନ୍ଥମାନଙ୍କ ମଧ୍ୟରେ ଯଦି କେବେ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାର ଚର୍ଚ୍ଚା ମଧ୍ୟ କରିଛନ୍ତି, ତାହାହେଲେ ଭାଗ୍ୟ କିମ୍ବା ଭଗବାନଙ୍କର ଅପ୍ରସନ୍ନତାର ପରିଣାମ କହିକରି ଲୋକମାନଙ୍କୁ କେବଳ ଭଗବାନଙ୍କ ପ୍ରତି ଭକ୍ତିର ପ୍ରେରଣା ଦେଇଛନ୍ତି। ପୁସ୍ତକରୁ କିଛି ଅଂଶ। ମଣିଷକୁ ଯେଉଁ କିଛି ଗୁଣ କିମ୍ବା ଶକ୍ତି ପ୍ରାପ୍ତ ହୁଏ, ତାହାର ଶ୍ରେୟ ମୁଖ୍ୟତଃ ସମାଜକୁ ହିଁ ଯାଏ। ସମାଜର ବିନା ସହାୟତା ତଥା ସହଯୋଗରେ ନା କେହି ଜୀବିତ ରହିପାରିବେ ନା ଜ୍ଞାନ ପ୍ରାପ୍ତ କରିପାରିବ। ଯେତେବେଳେ ମନୁଷ୍ୟ ସବୁ ଲୋକମାନଙ୍କ ସହିତ ମିଳିମିଶି କରି ରହେ, ସେତେବେଳେ ଲୋକ ଧୀରେ ଧୀରେ ତାହାର ଜୀବନରୁ ସ୍ୱୟଂ ହିଁ ସଚ୍ଚୋଟତାର ଶିକ୍ଷା ଗ୍ରହଣ କରିନିଅନ୍ତି ଏବଂ ତାହାର ଉପଦେଶକୁ ପାଳନ କରିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତି। ଭଲ, ସଜ୍ଜନତା ଆଦିର ଗୁଣ ମନୁଷ୍ୟଠାରେ ସ୍ୱଭାବତଃ ଥାଏ, କିନ୍ତୁ ତାହା ଅନୁକୂଳ ସ୍ଥିତି ନ ପାଇବା କାରଣରୁ ଲୁଚି ରହେ। ପ୍ରକୃତ ସନ୍ଥ ସଦ୍ଗୁରୁଙ୍କର କର୍ତ୍ତବ୍ୟ ହେଉଛି ସେମାନେ ଏହି ଭଲ ତତ୍ତ୍ୱ ମନୁଷ୍ୟକୁ ପରିଚିତ କରାନ୍ତୁ ଏବଂ ତାହାକୁ ବଢ଼ାଇବାରେ ସାହାଯ୍ୟ କରାନ୍ତୁ। କୂଅରୁ ପାଣି ଉଠାଇବା ପାଇଁ ଯେପରି ବାଲ୍ଟି ରସି ସାହାଯ୍ୟରେ ତଳକୁ ଯିବାବେଳେ ପାଣିରେ ପରିପୂର୍ଣ୍ଣ ହୋଇ ଉପରକୁ ଆସିଥାଏ ଏବଂ ପାଣି ଖାଲି ହୋଇ ପୁଣି ତଳକୁ ଚାଲିଯାଇଥାଏ, ସେହିପରି ଆମର ଏହି ଜୀବନ ଏହି ଖେଳ ସମାନ ଅଟେ। ବେଦଶାସ୍ତ୍ରର ସିଦ୍ଧାନ୍ତ ବିନା ପୁସ୍ତକୀୟ ଜ୍ଞାନକୁ ମଧ୍ୟ ଭଲ ଭାବରେ ଗ୍ରହଣ କରାଯାଇପାରିବ। ବାସ୍ତବରେ ଯିଏ ସେହି ଅନୁସାରେ ଆଚରଣ କରିବ ସେ ତାହାର ମର୍ମ ବୁଝିବା ପାଇଁ ଗ୍ରନ୍ଥକୁ ଭଲ ଭାବରେ ପଢ଼ିନେବା, କିନ୍ତୁ ସେହି ଅନୁସାରେ ଆଚରଣ ନ କରିବା ତାହା ଶୁଆ ପରି ଘୋଷିବା ଠାରୁ ଅଧିକ ମହତ୍ତ୍ୱ ରଖେ ନାହିଁ। ପୁସ୍ତକରୁ କିଛି ବିନ୍ଦୁ। ନିଚ ଦଳିତମାନଙ୍କୁ ଆପଣେଇବା ବାଲା ଗୁରୁ ନାନକ। ଗୁରୁ ନାନକଙ୍କ ପ୍ରକୃତ ଦର୍ଶନ। ଗୁରୁ ନାନକଙ୍କ ଦେଶଭକ୍ତି ଓ ରାଜନୀତିଜ୍ଞତା। ଲୋକଭାଷାର ପ୍ରୟୋଗ। ଏକ ମହାନ ସମାଜ ସୁଧାରକ। ଲେଖକଙ୍କ ବିଷୟରେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସଂସ୍କାରକ, ମହାନ ଗାୟତ୍ରୀ ସାଧକ ତଥା ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହିତ ସେ 3200ରୁ ଅଧିକ ପୁସ୍ତକ ରଚନା କରିଛନ୍ତି। ଧନ୍ୟବାଦ।